ଚାଲନ୍ତୁ, ଗୋପାଳ ସହିତ ଆଜି ଯିବା ବାଇ ରୋଡ଼ ବାଙ୍ଗଲୋର, ଓଡ଼ିଶା ଟୁ ବାଙ୍ଗଲୋର। ତ ବେସିକାଲି କାହାର ତ ମନ ଭଲ ନଥିଲା, କିନ୍ତୁ କ'ଣ କରିବା? ତ ପୂର୍ବଦିନ ରାତିରୁ ସମସ୍ତଙ୍କର ମନ ବହୁତ ଦୁଃଖ ଥିଲା। ମମି ଏଇଠି 4 ଦିନ ହେଲା ତା ପାଇଁ ଏଇ ଡ୍ରେସିଂ ଟେବଲ୍ରେ ଜାଗାଟେ ବନେଇଛନ୍ତି ଶୋଇବା ପାଇଁ। ଆଉ ତାପରଦିନ ସକାଳୁ ସକାଳୁ ଆମେମାନେ ବାହାରି ଆସିଲୁ ବାଙ୍ଗଲୋର। ତ ଆମେ ଏଥର ଯାଉଛୁ ବସ୍ରେ ବାଇ ରୋଡ଼। ଆଉ ଏତେ ସାରା ଜିନିଷ ଦେଖିପାରୁଥିବେ, ଶାଶୁଘର ଯେହେତୁ ମୁଁ ଯାଉଛି, ବହୁତ ସାରା ଜିନିଷ ମମି ଦେଇଛନ୍ତି। ଆଉ ଇଏ ହେଉଛି ଆମର ବସ୍ର ସ୍ଲିପର୍ କୋଚ୍, ଯେଉଁଠି ଦୁଇ ଜଣଙ୍କୁ ଶୋଇବା ପାଇଁ କମ୍ଫର୍ଟେବଲ୍ ହେଇଯାଉଥିଲା। ସକେଟ୍ ବି ଥିଲା, ଚାର୍ଜିଂ ପଏଣ୍ଟ ବି ଥିଲା ଆଣ୍ଡ ଏସି ବି ଥିଲା। ବଟ୍ ପ୍ରୋବ୍ଲେମ୍ ହେଉଛି ଏତେ ସେକ୍ ହେଉଥିଲା, ଏତେ ସେକ୍ ହେଉଥିଲା, ମାନେ କହିବାର ନାହିଁ। ତ ଯାହା ବି ହେଉ, ଆମର ଏଇଭଳି ଭାବରେ ଆଜିର ଯାତ୍ରାଟି ଆରମ୍ଭ ହୋଇଥିଲା। ଆଉ ରାସ୍ତା ତ ବହୁତ ସୁନ୍ଦର ଥିଲା। ଆଉ ଏଠି ଗୋପାଳ ବି ବସିକିରି ପୁରା ଏକଦମ ରାସ୍ତାର ସେ ଯେଉଁ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି। ଯେହେତୁ ଆଜି ଓଡ଼ିଶାରୁ ଯାଉଛି ହେରି, ତ ଲାଷ୍ଟ ଟାଇମ୍ ପାଇଁ ମୁଁ ଖାଇ ଦେଇଥିଲି ବରା। ତ ହଜବେଣ୍ଡ ଆଣି ଦେଇଥିଲେ ବରା, ଆଳୁଚପ ଆଉ ଘୁଗୁନି। ତ ତାକୁ ବହୁତ ଭଲ ଭାବରେ ମୁଁ ବ୍ରେକଫାଷ୍ଟ କରିଥିଲି। ଆଉ ୟା ପରେ ଆଜ୍ ୟୁଜୁଆଲ୍ ମୋତେ ରାସ୍ତା ତ ଏତେ ସୁନ୍ଦର ଲାଗେ, ମାନେ ମୁଁ ଏକଦମ ଥକେନି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ଆଉ ମୁଁ ନିଜେ ବି ଉପଭୋଗ କରିବା ପାଇଁ। ତ ଛାଡ଼ନ୍ତୁ, ମୁଁ ଯଦି ଏସବୁ କରିବି ତ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ଆଉ ଦ୍ୱିପହର ଟାଇମ୍ ହେଇଯାଇଥିଲା, ତ ଲଞ୍ଚ ପାଇଁ ମମି ଦେଇଥିଲେ ଗୋପାଳ ପାଇଁ ବୁନ୍ଦିଆ। ତ ତାକୁ ମୁଁ ଏଠି ଖୁଆଇ ଦେଉଛି। ଖୁଆଇବା ବି ବହୁତ ହିଁ ଟଫ୍ ଥିଲା, କାରଣ ଗାଡ଼ି ଚାଲୁଥିଲା ଆଣ୍ଡ ତାପରେ ଯେଉଁଠି ରହିଯିବ, ତାପରେ ଆମେ ଢାବାରେ ଖାଇଥାନ୍ତୁ। ତ ଅବଭିୟସଲି ଟାଇମ୍କୁ ବି ଟିକେ ମ୍ୟାନେଜ୍ କରିବାକୁ ଥିଲା। ସେଥିପାଇଁ ତାକୁ ଖୁଆଇ ଦେଇକି ଆମେ ଢାବାରେ ଖାଇ ଦେଇଥିଲୁ। ଯେହେତୁ ସକାଳୁ ବାହାରିଥିଲୁ, ଆମେ ଶୋଇପଡ଼ିଥିଲୁ। ଆଉ ଯେତେବେଳେ ମୁଁ ସନ୍ଧ୍ୟାବେଳେ ଉଠିଲି, ସେତେବେଳେ ସୂର୍ଯ୍ୟ ଅସ୍ତର କିଛି ଏମିତି ମନୋରମ ଦୃଶ୍ୟ ଥିଲା। ମୁଁ ଆଉ ମୋ ଗୋପାଳ ବହୁତ ଭଲ ଭାବରେ ଆମେ ଏନ୍ଜୟ କଲୁ। ଆଉ ଏମିତି ଭାବରେ ରାତି ହେଇଯାଇଥିଲା ଆଉ ଗୋପାଳର ଡିନର୍ ଟାଇମ୍ ହେଇଯାଇଥିଲା। ଗୋପାଳକୁ ଡିନର୍ କରି ସାରିଲା ପରେ ଆମେମାନେ ବି ଖାଇ ଦେଇଥିଲୁ ଢାବାରେ। ଆଉ ତା ପରଦିନ ସକାଳେ ଯେତେବେଳେ ଆମେ ଉଠିଲୁ, ସେତେବେଳକୁ ଆମେ ଅଲମୋଷ୍ଟ ବାଙ୍ଗଲୋରରେ ପହଞ୍ଚି ଯାଇଥିଲୁ। ତ ଦେଖିପାରୁଥିବେ, ଭ୍ୟୁ ଚେଞ୍ଜ ହେଇଯାଇଛି। ଆଣ୍ଡ ଏଠି ପର୍ଟିକୁଲାରଲି ବାଙ୍ଗଲୋର ଭିତରକୁ ହିଁ ଗାଡ଼ି ଏଣ୍ଟର କରୁଛି। ଆଉ ଯେହେତୁ ସକାଳ ମାନେ ମର୍ଣ୍ଣିଂ ଟାଇମ୍ ଥିଲା, ତ ଏତେ ଟ୍ରାଫିକ୍ ନଥିଲା ଆଜି। ତ ଏଠି ଗୋପାଳ ପୁରା ରେଡ଼ି ବାଙ୍ଗଲୋର ରୁମ୍କୁ ଯିବା ପାଇଁ। ଆଉ ଆମେମାନେ ରେଡ଼ି ନଥିଲେ ବି ରେଡ଼ି ହେବାକୁ ପଡ଼ିବ ଏଗେନ୍ କର୍ମମୟ ଜୀବନ ପାଇଁ, ମାନେ back to work life, back to the office, back to the corporate world. ଛାଡ଼ନ୍ତୁ, ଯାହା ବି ହଉ, କର୍ମମୟ ଜୀବନ ଯେହେତୁ, କର୍ମ କରିବା। ଆଉ ନେକ୍ସଟ ଟାଇମ୍ ନିଶ୍ଚିତ ଭାବରେ ଓଡ଼ିଶା ଯିବା। Thank you.